ଶିକ୍ଷା କହିଲେ କ'ଣ ବୁଝାଏ ସେ କଥାଟା ନିଜକୁ କେବେ ଆମେ ପଚାରିଥିବୁ କି ନାହିଁ କେଜାଣି। କାହିଁକି ଆମେ ସ୍କୁଲ ଯାଉ, କାହିଁକି ନାନାଦି ବିଷୟ ଶିକ୍ଷା କରୁ, କାହିଁକି ପରୀକ୍ଷା ଦେଇ ପାସ୍ କରୁ, ଆଉ ଅନ୍ୟମାନଙ୍କ ଠାରୁ ବେଶୀ ଭଲ ନମ୍ବର ରଖିବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା କରୁ କାହିଁକି? ଏଇ ଯାହାକୁ ଆମେ ଶିକ୍ଷା ବୋଲି କହୁଛୁ ତାର ଅର୍ଥ କ'ଣ, ଆଉ କ'ଣ ପାଇଁ ଏତେ କଥା ଚାଲିଛି, କ'ଣ କେବେ ଆମେ ଭାବିଛୁ? ସତରେ ଏଇଟା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେବଳ ଛାତ୍ରମାନଙ୍କ ପକ୍ଷରେ ଯେ ଏହାର ଗୁରୁତ୍ୱ ରହିଛି ତା ନୁହେଁ। ବାପା ମା, ଶିକ୍ଷକ ଆଉ ଯେଉଁମାନେ ଏଇ ପୃଥିବୀକୁ ଭଲ ପାଆନ୍ତି, ଏ ସମସ୍ତଙ୍କ ପକ୍ଷରେ ଏଇଟା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ଆମେ ସବୁ ଶିକ୍ଷିତ ହେବାର ସଂଗ୍ରାମ ଭିତରକୁ ଗୋଡ଼ ପୁରେଇବାକୁ ଯାଉ? ଖାଲି କ'ଣ କେତେ ଗୁଡ଼ାଏ ପରୀକ୍ଷା ଦେଇ ପାସ୍ କରିଯିବାକୁ ଓ ଧନ୍ଦାଟିଏ ଆଦରି ନେବାକୁ ଆମେ ଏତେ କଥା କରୁଛୁ? ନା ପିଲାଟି ଦିନୁ ଆମେ ଯେମିତି ଜୀବନର ସମୁଦାୟ ଧାରାକୁ ବୁଝି ନେଇପାରିବୁ ସେ ଉଦ୍ଦେଶ୍ୟରେ ଆମକୁ ପ୍ରସ୍ତୁତ କରାଇବାଟା ଶିକ୍ଷାର କାମ ହେବା ଉଚିତ। ଚାକିରି ଖଣ୍ଡେ ପାଇବା କି ଧନ୍ଦାଟିଏ ଆଦରି ନେବା, ନିଜର ଜୀବିକା ଚଳାଇବା, ଏସବୁ ତ ଦରକାର ନିଶ୍ଚୟ, କିନ୍ତୁ ସେତିକିରେ କ'ଣ ସବୁ ପୁରା ହେଇଗଲା? କେବଳ ଏଇତକ କଥା ପାଇଁ କ'ଣ ଆମେ ସବୁ ଶିକ୍ଷିତ ହେବାରେ ଲାଗିଛୁ? ଜୀବନଟା ଯେ କେବଳ ଚାକିରି ଖଣ୍ଡିଏ ନୁହଁ କି ଧନ୍ଦାଟିଏ ନୁହଁ, ଏଇଟା ତ ସତ ସିଦ୍ଧ କଥା। ଏ ଜୀବନଟା ଆମର ଅତି ଅସାଧାରଣ ଭାବେ ବ୍ୟାପ୍ତ, ଅତି ଗଭୀର ରହସ୍ୟମୟ ଏକ ପ୍ରକାଣ୍ଡ ରାଜ୍ୟ ଏଇଟା। ତାହାରି ଭିତରେ ଆମେ ସବୁ ମଣିଷ ଭାବରେ ଚଳପ୍ରଚଳ ହେଉଛୁ। ଆମେ ଯଦି କେବଳ ଜୀବିକା ଉପାର୍ଜନ କରିବା ଲାଗି ନିଜକୁ ପ୍ରସ୍ତୁତ କରୁଥାଉ, ତେବେ ଜୀବନର ସମୁଦାୟ ତାତ୍ପର୍ଯ୍ୟକୁ ଆମେ ହରାଇ ବସିବୁ। କେବଳ ପରୀକ୍ଷା ଉଦ୍ଦେଶ୍ୟରେ ନିଜକୁ ପ୍ରସ୍ତୁତ କରାଇବା, ଅର୍ଥାତ୍ ଗଣିତ ହେଉ କି ପଦାର୍ଥ ବିଜ୍ଞାନ ହେଉ ବା ଅନ୍ୟ ଯାହା କିଛି ହେଉ, ଏସବୁ ବିଷୟରେ ନିଜକୁ ଦକ୍ଷ କରାଇବା ଠାରୁ ଜୀବନଟାକୁ ବୁଝିବା ହେଲା ଢେର ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଶିକ୍ଷକ ହୋଇଥାଉ କି ଛାତ୍ର ହୋଇଥାଉ, କାହିଁକି ଆମେ ଶିକ୍ଷା ଦେଉଛୁ ବା କାହିଁକି ଶିକ୍ଷା ପାଉଛୁ, ଏ ବିଷୟରେ ନିଜକୁ ପ୍ରଶ୍ନ କରିବା କ'ଣ ଗୁରୁତ୍ୱପୂର୍ଣ୍ଣ ନୁହଁ? ଜୀବନ କହିଲେ କ'ଣ ବୁଝାଏ କହିଲ? ଏଇଟା ବଡ଼ ବିଚିତ୍ର ଜିନିଷଟିଏ ନୁହଁ କି? କେତେ କେତେ କଥା ପୁଣି ଥାଏ ତା ଭିତରେ। ଚଢ଼େଇ, ଫୁଲ, ଛନଛନିଆ ଗଛ, ଆକାଶ, ତାରା, ନଦୀ, ଆହୁରି ପୁଣି ନଦୀ ଭିତରେ ସେ ମାଛ, ଏଇସବୁ ତ ହେଲା ଜୀବନ। ତା ଛଡ଼ା ମଧ୍ୟ ଜୀବନ କହିଲେ ଧନୀ ଗରିବଙ୍କୁ ବୁଝାଏ, ଆହୁରି ପୁଣି ଦଳ ଭିତରେ, ଜାତି ଭିତରେ, ଦେଶ ଭିତରେ ଯେଉଁ ଅନବରତ ଲଢ଼େଇ ଲାଗିଥାଏ ତାକୁ ବି ବୁଝାଏ। ଜୀବନ କହିଲେ ଧ୍ୟାନକୁ ବି ବୁଝାଏ, ଆଉ ଯାହାକୁ ଆମେ ଧର୍ମ ବୋଲି କହୁ ସେ ବି ହେଲା ସେଇ ଜୀବନ। ପୁଣି ମନ ଭିତରେ ଯେତେ ଯେତେ ସୂକ୍ଷ୍ମ କଥା ସବୁ ଜାଲ ବିଛେଇ ରହିଥାଏ, ଯେମିତି ଈର୍ଷା, ଉଚ୍ଚାଭିଳାଷ, ଅନୁରାଗ, ଡର ଭୟ, କାମନାର ସିଦ୍ଧି, ଚିନ୍ତାତକ, ସେସବୁ ମଧ୍ୟ ତ ସେଇ ଜୀବନ। ଏତେ ଜିନିଷ ଥାଇ ତା ସାଙ୍ଗକୁ ଆହୁରି ପୁଣି କେତେ କେତେ କଥା ଥାଏ, ଏଇ ସବୁକୁ ଜୀବନ ବୋଲି କୁହାଯାଏ। କିନ୍ତୁ ଆମେ ସାଧାରଣତଃ ତାର ଛୋଟ ଚେନାଏ ମାତ୍ର ଅଂଶକୁ ବୁଝିବା ଦିଗରେ ନିଜକୁ ପ୍ରସ୍ତୁତ କରି ଚାଲିଥାଉ। ଗୋଟାକାତେ ପରୀକ୍ଷାରେ ପାସ୍ କରି ଚାକିରି ଖଣ୍ଡିଏ ପାଇ ବାହା ହେଇ ଛୁଆ ପିଲା କିଛି ହେଇଯିବା ପରେ ଆମର ସବୁ ପୂର୍ଣ୍ଣ ହୋଇଗଲା ବୋଲି ଆମେ ମନେ ମନେ ଭାବିନେଉ। ତେଣିକି ଖାଲି ଅକ୍ଷରେ ପଡ଼ି ଗଡ଼ି ଗଡ଼ି ଚାଲିବା କଥା। ଡର ଭୟ ଚିନ୍ତା ଦକରେ ଜୀବନଟା ଜର ଜର ହୋଇପଡ଼େ।
ଜୀବନଟା ଗୋଟେ ଆତଙ୍କର ପରିଣତ ହୁଏ। ସେଥିପାଇଁ ଆମକୁ ଜୀବନର ଏହି ସମଗ୍ର ଧାରାଟିକୁ ବୁଝିବା ଦିଗରେ ସହାୟତା କରିବା ଶିକ୍ଷାର କାମ ହେବା ଉଚିତ, ନା ଖାଲି ଧନ୍ଦାଟିଏ ଧରି ନେବା ଲାଗି। ବଢ଼ିଆ ଚାକିରି ଖଣ୍ଡେ ପାଇଯିବା ଲାଗି ପ୍ରସ୍ତୁତ ହେବାକୁ ଶିକ୍ଷା ଆମକୁ ସହାୟତା କରିଥାଏ ନିଶ୍ଚିତ। ଏପରି ସ୍ଥଳେ ଆମେ ଯେତେବେଳେ ବଡ଼ ହୋଇ ସ୍ତ୍ରୀ ପୁରୁଷ ଭାବରେ ପରିଚିତ ହେଉ, ଆମ ଦଶା କ'ଣ ହେବ କହିଲ? ନିଜକୁ ତମେ କ'ଣ କେବେ ପଚାରିଛ ବଡ଼ ହେଲେ କ'ଣ କରିବ ବୋଲି? ଖୁବ୍ ସମ୍ଭବ ତମେ ସବୁ ବାହା ହୋଇ ପଡ଼ିବ, ଆଉ ନିଜର ଅବସ୍ଥାଟି ଉପଲବ୍ଧି କରିବା ପୂର୍ବରୁ ବାପା ମା ହୋଇପାରିଥିବ। ତେଣିକି ଚାକିରି ଖଣ୍ଡିକ ନେଇ କିମ୍ବା ରୋଷେଇ ଘର କୋଣରେ ପଶି ଲାଗି ରହିଯିବ, ଆଉ ସେଇଠି ବଢ଼ି ଧୀରେ ଧୀରେ ଶୁଖି ଶୁଖି ସଢ଼ିବାରେ ଲାଗିବ। ଏଇଆ କ'ଣ ଆମ ଜୀବନର ଦଶା ହେବାକୁ ଯାଉଛି? ଏ ପ୍ରଶ୍ନଟି କେବେ ପଚାରିଛ ଆମେ ଆମ ନିଜକୁ? ଏଇଟା କ'ଣ ଆମର ପଚାରିବାର କଥା ନୁହଁ? ଯଦି ତମେ ଧନୀ ଘର ପିଲା ହୋଇଥାଅ, ତେବେ ଅବା ତମ ଲାଗି କିଛି ଗୋଟାଏ ଉତ୍ତମ ବ୍ୟବସ୍ଥା ମିଳିଯିବାର ଭରସା ଥାଇପାରେ। ତମ ବାପା ତମକୁ ଭଲ ଚାକିରି ଖଣ୍ଡିଏ ଯୋଗାଇ ଦେଇପାରନ୍ତି, କିମ୍ବା କୌଣସି ଧନୀ ଘର ଦେଖି ତମ ବାହା ହେଇଯାଇପାର, କିନ୍ତୁ ସେଥିରେ ବି ତମେ ସଢ଼ିବାରେ ଲାଗିବ, ଧୀରେ ଧୀରେ କ୍ଷୟ ପାଇଯିବ। ଅବଶ୍ୟ ଏଇଟା ସୁନିଶ୍ଚିତ କଥା ଯେ ଏହି ବିଶାଳ ଜୀବନଟାକୁ ବୁଝିବାରେ ତା ଭିତରେ ଯେତେ ସବୁ ଟିକିନିକି ସୂକ୍ଷ୍ମତା ମିଶି ରହିଛି, ତା ଭିତରେ ସେଇ ଯେଉଁ ଅପୂର୍ବ ସୁଷମା ମାଧୁରୀ ପୁରୀ ରହିଛି, ତା ସାଙ୍ଗକୁ ପୁଣି ଯେତେବେଳେ ଦୁଃଖ କଷ୍ଟ ହସ ଖୁସି ଆନନ୍ଦ ଭରି ରହିଛି, ସେସବୁକୁ ବୁଝିବାରେ ଶିକ୍ଷାଟା ତୁମକୁ ଯଦି ସାହାଯ୍ୟ ନ କଲା, ତେବେ ତ ଶିକ୍ଷାର କୌଣସି ଅର୍ଥ ନାହିଁ। ତୁମେ ଗୁଡ଼ାଏ ଡିଗ୍ରୀ ହାସଲ କରି ନେଇପାର, ନିଜ ନାଁ ପଛରେ ମାଳା ଅକ୍ଷର ନେଇ ଯୋଡ଼ି ଦେଇପାର, ଭଲ ଚାକିରିଟିଏ ପାଇଯାଇପାର, କିନ୍ତୁ ତେଣିକି ତୁମ ମନଟା ଯଦି ସେହି ପ୍ରଣାଳୀରେ ଚାଲୁ ଚାଲୁ ମାନ୍ଦା ପାଲଟିଯାଏ, ଶ୍ରାନ୍ତ କ୍ଳାନ୍ତ ହୋଇପଡ଼େ, ନିର୍ବୋଧ ପାଲଟିଯାଏ, ତେବେ ଏତେ ସବୁ କଥାର କି ମୂଲ୍ୟ ହେବ? ଆଉ ଏହିସବୁ ସମସ୍ୟାର ଉତ୍ତର ଖୋଜି ବାହାର କରିବା ଦିଗରେ ତୁମଠାରେ ଯେପରି ବୁଦ୍ଧିର ବିକାଶ ଘଟେ, ସେତକ ଦେଖିବା କ'ଣ ଶିକ୍ଷାର ପ୍ରକୃତ କାମ ହେବା କଥା ନୁହଁ? ବୁଦ୍ଧିଟା କ'ଣ କେବେ କ'ଣ ଆମେ ବୁଝିଛେ? ମନରେ କୌଣସି ଡର ଭୟ ନ ରଖି, କୌଣସି ନିର୍ଦ୍ଦିଷ୍ଟ ସୂତ୍ର ବା ନିୟମକୁ ନ ମାନି ମୁକ୍ତ ବା ସ୍ୱାଧୀନ ଭାବରେ ଚିନ୍ତା କରିବାର ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହାଦ୍ୱାରା କେଉଁଟା ପ୍ରକୃତ ବା ବାସ୍ତବ, କେଉଁଟା ସତ୍ୟ, ତା ତୁମେ ନିଶ୍ଚିତ ରୂପେ ନିଜେ ନିଜେ ଆବିଷ୍କାର କରି ନେଇପାରିବ। କିନ୍ତୁ ତୁମେ ଯଦି ଡରିଯାଅ, ତେବେ ତ ତୁମେ ବୁଦ୍ଧିମାନ ରହିପାରିବ ନାହିଁ। ଆଉ ଏଇ ଉଚ୍ଚାଭିଳାଷ ଜିନିଷଟା, ତା ଯେକୌଣସି ଧରଣର ଉଚ୍ଚାଭିଳାଷ ହେଇଥାଉ ପଛକେ, ଆଧ୍ୟାତ୍ମିକ ହେଉ ବା ସାଂସାରିକ ହେଉ, ତାହା ଡର ଭୟ ଦୁଶ୍ଚିନ୍ତା ହିଁ ବଢ଼ାଇଥାଏ। ସେଥିପାଇଁ ଉଚ୍ଚାଭିଳାଷଟା କେବେ ହେଲେ ମଣିଷର ମନକୁ ସରଳ, ନିର୍ମଳ ଓ ନିଷ୍କପଟ କରି ରଖିବାରେ ଟିକିଏ ବି ସହାୟତା କରିପାରେ ନାହିଁ। ତେଣୁ ତାକୁ ବୁଦ୍ଧିଆ ବି କରିପାରେ ନାହିଁ। ତମେ ଜାଣ କି ପିଲାବେଳୁ ନିର୍ଭୟ ବାତାବରଣ ଭିତରେ ବଢ଼ିବାଟା ମଣିଷ ପକ୍ଷରେ ପ୍ରକୃତରେ କେତେ ବେଶୀ ଗୁରୁତ୍ୱପୂର୍ଣ୍ଣ? ଆମ ଭିତରୁ ଅଧିକାଂଶ ଲୋକ ବଡ଼ ହେବା ସଙ୍ଗେ ସଙ୍ଗେ ଡରୁଆ ପାଲଟି ଯାଆନ୍ତି। ବଞ୍ଚିବାକୁ ଆମର ଡର, ଚାକିରି ଖଣ୍ଡକ କାଳେ ଚାଲିଯିବ ବୋଲି ଡର, ପରମ୍ପରାକୁ ଡର, ସାଇ ପଡ଼ିଶା କାଳେ କିଛି କହିଦେବେ ବୋଲି ଡରି ଏମିତି କିଛି ନା କିଛି ଡର ଆମ ଅଧିକାଂଶଠାରେ ସଦାବେଳେ ଲାଗି ରହିଥାଏ। ଆଉ ଯେଉଁଠି ଭୟ ଥାଏ, ସେଠି ବୁଦ୍ଧି କେବେ ହେଲେ ରହିପାରେ ନାହିଁ।
ସେଥିପାଇଁ ଆମେ ଏଇ ପିଲାବେଳୁ କୌଣସି ଡର ଭୟର ବାତାବରଣ ଭିତରେ ନ ବଢ଼ି ବରଂ ସ୍ୱାଧୀନତାର ବାତାବରଣ ଭିତରେ ବଢ଼ିବା କ'ଣ ସମ୍ଭବ ହୋଇପାରିବ ନାହିଁ? ଏଠି ଅବଶ୍ୟ ବାତାବରଣ କହିଲେ ତା ଅର୍ଥ ନୁହେଁ ଯେ ନିଜର ଖୁସି ବା ଇଚ୍ଛା ମୁତାବକ ଯାହା ଇଚ୍ଛା ତା କରିଯିବା। ବରଂ ତା ଅର୍ଥ ହେଲା ସମୁଦାୟ ଜୀବନଯାପନର ଧାରାଟା ବୁଝି ନେବା ଲାଗି ମୁକ୍ତ ରହିବାକୁ ହେବ। ଏ ଜୀବନ ପ୍ରକୃତରେ ଅତି ସୁନ୍ଦର। ଏହାକୁ ଆମେ ଯେଭଳି ପଦାକାର କୁତ୍ସିତ କରି ପକେଇଛୁ ସେଭଳି ଜୀବନଟା ନୁହଁ। ଏହାର ଐଶ୍ୱର୍ଯ୍ୟ, ଏହାର ଅଥଳତା, ଏହାର ଅସାମାନ୍ୟ ମାଧୁର୍ଯ୍ୟକୁ ମନରେ ଘେନିବାକୁ ହେଲେ ତମକୁ ପ୍ରତ୍ୟେକ ଜିନିଷ ବିରୁଦ୍ଧରେ ବିଦ୍ରୋହ କରିବାକୁ ପଡ଼ିବ। ଅର୍ଥାତ୍ ଧର୍ମସଂଘ ବିରୁଦ୍ଧରେ, ପରମ୍ପରା ବିରୁଦ୍ଧରେ, ଏହି ପ୍ରଚଳିତ କଦର୍ଯ୍ୟ ସମାଜ ବିରୁଦ୍ଧରେ ତମକୁ ବିଦ୍ରୋହ କରିବାକୁ ପଡ଼ିବ, ଯେମିତିକି ତମେ ଜଣେ ମଣିଷ ହିସାବରେ କେଉଁଟା ସତ୍ୟ ତାହା ନିଜେ ନିଜେ ଖୋଜି ବାହାର କରି ନେଇପାରିବ। ଯଦି ଅନୁକରଣ କରି ଚାଲିଥିବ ତାହେଲେ ହେବ ନାହିଁ। ତୁମକୁ ତାହା ଆବିଷ୍କାର କରିବାକୁ ହିଁ ପଡ଼ିବ। ଏଇ ତ ହେଲା ଶିକ୍ଷା, ନୁହଁ କି? ତମେ ସମାଜରେ କଥା ମାନି ବା ତମ ବାପା ମା ଓ ଶିକ୍ଷକଙ୍କ କଥା ମାନି ଚଳିବାଟା ତ ଖୁବ୍ ସହଜ। ଇଏ ତ ହେଲା ତିଷ୍ଠି ରହିବାର ଏକ ସହଜ ଓ ନିରାପଦ ବାଟ। କିନ୍ତୁ ଇଏ ତ ଆଉ ବଞ୍ଚିବା ହେଲା ନାହିଁ, କାରଣ ଏଥିରେ ଡର ଭୟ ରହୁଛି, କ୍ଷୟକ୍ଷତି ରହୁଛି, ମୃତ୍ୟୁ ରହୁଛି। ବଞ୍ଚିବାର ଅର୍ଥ ହେଲା କେଉଁଟା ସତ୍ୟ ତାହା ତମେ ନିଜେ ନିଜେ ଖୋଜି ବାହାର କରିବା। ଆଉ ଏଥିପାଇଁ ତୁମଠାରେ ସ୍ୱାଧୀନତା ଥିବା ଦରକାର। ତୁମ ଅନ୍ତରରେ ଅବିଚ୍ଛିନ୍ନ ବିପ୍ଳବ ଲାଗି ରହିଥିବା ଦରକାର। କିନ୍ତୁ ଏହି ସବୁ ଲାଗି ତୁମକୁ ତ କେବେ ଉତ୍ସାହିତ କରାଯାଏ ନାହିଁ। ନିଜେ ନିଜେ ପ୍ରଶ୍ନ କରି ଦେଖିବାକୁ, ଭଗବାନ କ'ଣ ବୋଲି ନିଜେ ସେଇଟା ଖୋଜି ବାହାର କରିବାକୁ କେହି ତ କେବେ ତାକୁ କୁହନ୍ତି ନାହିଁ। କାରଣ ତୁମେ ଯଦି ବିଦ୍ରୋହ କରି ବସିବ ତେବେ ତ ଯାହା ଅସତ୍ୟ ତା ପ୍ରତି ତୁମେ ବିପଦ ହେଇ ପଡ଼ିବ। ତୁମ ବାପା ମା ଓ ସମାଜ ଖୋଜେ ତୁମେ କେମିତି ନିରାପଦରେ ବଞ୍ଚି ରହିଥିବ, ଆଉ ତୁମେ ବି ନିରାପଦରେ ରହିବାକୁ ଖୋଜୁଥାଅ। ଅନୁକରଣ କରି ଚଳିବାଟା ହେଲା ନିରାପଦ ଚଳଣି। ଫଳରେ ମନରୁ ଡର ଭୟ ପ୍ରଭୃତି ଛାଡ଼େ ନାହିଁ। ଆମ ପ୍ରତ୍ୟେକଙ୍କୁ ମୁକ୍ତ ଓ ନିର୍ଭୀକ ଭାବରେ ଚଳିବାର ସହାୟତା କରିବାଟା ନିଶ୍ଚିତ ରୂପେ ଶିକ୍ଷାର କାମ, ନୁହେଁ କି? ତେଣୁ ନିର୍ଭୟ ବାତାବରଣଟିଏ ସୃଷ୍ଟି କରିବା ତଥା ତମ ଶିକ୍ଷାଦାତା ଅର୍ଥାତ୍ ଶିକ୍ଷକମାନେ ଯଥେଷ୍ଟ ଚିନ୍ତା କରିବା ନିହାତି ଦରକାର।